ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗାଚରଣ ନନ୍ଦକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତମ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଜଣାଥିବ ଆଜି 5 ଅଗଷ୍ଟ 2020। ଆଜି ଭଗବାନ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ସାକେତ ଧାମ ଅଯୋଧ୍ୟାରେ ଏକ ବିଶାଳ ରାମ ମନ୍ଦିର ନିର୍ମାଣାର୍ଥେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ତେବେ ଆଜିକାର ଦିବସରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏକ ଅନୁଚିନ୍ତା। ଅନୁଚିନ୍ତାର ଶିରୋନାମା, ପୁଣି ଫେରିବ କି ରାମରାଜ୍ୟ? ପ୍ରସିଦ୍ଧ ସଂସ୍କୃତ ଭାଷାର କବି ଜୟଦେବ ଗୀତ ଗୋବିନ୍ଦରେ ପ୍ରଭୁ ସାକେତ ବିହାରୀ ଶ୍ରୀ ବିଷ୍ଣୁ ବିଭିନ୍ନ ଅବତାର ମଧ୍ୟରୁ ଶ୍ରୀରାମ ଅବତାର ସପ୍ତମ ଅବତାରରେ ଗ୍ରହଣ କରିଥିଲେ। ଅତଏବ ତାଙ୍କ ପାଇଁ ଗୋଟିଏ ପଦ୍ୟ ରଚନା କରିଥିଲେ ଜୟଦେବ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟମ, ଦଶମୁଖ ମୌଳି ବଳି ରମଣୀୟମ, କେଶବ ଧୃତ ରାମ ଶରୀର, ଜୟ ଜଗଦୀଶ ହରେ। ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଆର୍ଯ୍ୟାବର୍ତ୍ତ ଜମ୍ବୁଦ୍ୱୀପ ଭାବରେ ବିଖ୍ୟାତ ଭାରତବର୍ଷର ଅଯୋଧ୍ୟା ନଗରୀରେ ସମ୍ଭବତଃ ଆଜିକୁ 5500 ବର୍ଷ ପୂର୍ବେ ପ୍ରଭୁ ଅବତାରୀ ପୁରୁଷ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ଅବତାର ମଧ୍ୟରୁ ଶ୍ରୀରାମ ଅବତାର ଅନନ୍ୟ ଅଟନ୍ତି, କାରଣ ଏହି ଅବତାର ସନାତନ ହିନ୍ଦୁ ଧର୍ମରେ ସମନ୍ୱୟ ସ୍ଥାପନର ବାର୍ତ୍ତାବହ ଅଟନ୍ତି। ପ୍ରତ୍ୟେକ ଅବତାର ପ୍ରକଟ ହେବା ପଛରେ ଯେଉଁ ବିଶେଷ କାରଣ ଥାଏ, ତାହା ଭଗବତ ଗୀତାରେ ଉଲ୍ଲିଖିତ ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରସିଦ୍ଧ ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀଦାସ ବର୍ଣ୍ଣନା କରନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନ, କରଇ ଅନିତି ଯୋ ଯାଇ ନାହିଁ ବରନି, ସିଦହି ବିପ୍ରଧେନୁ ଶୂର ଧରନି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ଧର୍ମର ହାନି, ଅଧର୍ମର ବୃଦ୍ଧି, ସାଧୁଜନଙ୍କର କଷ୍ଟ, ପୃଥିବୀରେ ସନ୍ତୁଳନହୀନତା ଓ ବିଶୃଙ୍ଖଳାରେ ହିଁ ପ୍ରଭୁ ଅବତାର ଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି ବା ଏସବୁ ସମସ୍ୟା ପ୍ରଭୁଙ୍କୁ ଅବତାର ନେବା ପାଇଁ ପ୍ରେରିତ କରିଥାଏ। ଅତଏବ ବିଶ୍ୱରେ ଜୀବ ଜଗତର ଶୃଙ୍ଖଳିତ ସଞ୍ଚାଳନ ପାଇଁ ପ୍ରଭୁ ଉତ୍ତରଦାୟୀ ଅଟନ୍ତି। ପ୍ରସିଦ୍ଧ ଦାର୍ଶନିକ ଡାଇଲେକ୍ଟିକାଲ ଆଇଡିଆଲିଜିମ୍ ଅନୁସାରେ ସମୟ ସାରିଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଥେସିସ୍, ଆଣ୍ଟିଥେସିସ୍ ଏବଂ ସିନ୍ଥେସିସ୍। ଏ ତିନୋଟି ପର୍ଯ୍ୟାୟ। ଆରମ୍ଭ ହୁଏ ଥେସିସ୍ରେ, ସବୁ ଶୃଙ୍ଖଳିତ ଏବଂ ସବୁ ଠିକ୍ ଠାକ୍ ଚାଲେ। ତାପରେ ବିଶୃଙ୍ଖଳିତ ସମାଜ ପାଇଁ ଆଣ୍ଟିଥେସିସ୍ ଓ ପୁନର୍ବାର ବିଶୃଙ୍ଖଳାକୁ ନିପାତ କରି ବା ପଦଦଳିତ କରି, ବିଶୃଙ୍ଖଳାକୁ ବନ୍ଦ କରି ପୁନର୍ବାର ଶୃଙ୍ଖଳା ସ୍ଥାପନକୁ କୁହାଯାଏ ସିନ୍ଥେସିସ୍। ଅତଏବ ଆଣ୍ଟିଥେସିସ୍ର ଉନ୍ମେଷ ପାଇଁ ଯେଉଁ ବ୍ୟକ୍ତି ବିଶେଷ ଓ ସାମାଜିକ ସ୍ଥିତି ଦାୟୀ, ତାଙ୍କର ମୂଳୋତ୍ପାଟନ ହିଁ ଧର୍ମ ସ୍ଥାପନା ବା ସିନ୍ଥେସିସ୍ ପାଇଁ ଜଣେ ମହନୀୟ ବ୍ୟକ୍ତି ସତ୍ତାଙ୍କୁ ଆବଶ୍ୟକତା ଅନୁଭବ କରିଥାଏ ଏବଂ ଏହି ମହନୀୟ ବ୍ୟକ୍ତି ସତ୍ତାର ଆବଶ୍ୟକତା ଅବତାରବାଦର ଯୁକ୍ତିସିଦ୍ଧ ଉପସଂହାର ବା ଲଜିକାଲ କନକ୍ଲୁଜନ। ତେବେ ପୁନର୍ବାର ଆପଣଙ୍କୁ କହି ରଖେ, ଯେତେବେଳେ ସଂସାରରେ ଅଧର୍ମ ବଢ଼ିଥାଏ, ଆଣ୍ଟିଥେସିସ୍ ବଢ଼ିଥାଏ, ତେବେ ସେଇ ଆଣ୍ଟିଥେସିସ୍ର ଉନ୍ମେଷକୁ ମୂଳୋତ୍ପାଟନ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ବା ସିନ୍ଥେସିସ୍ ଆଣିବା ପାଇଁ ଯେଉଁ ମହନୀୟ ବ୍ୟକ୍ତି ସତ୍ତାର ଆବଶ୍ୟକତା ପଡ଼ିଥାଏ, ତାହା ହିଁ ଅବତାରବାଦର ଯୁକ୍ତିସିଦ୍ଧ ଉପସଂହାର ବା ଲଜିକାଲ କନକ୍ଲୁଜନ। ତେବେ ଅନ୍ୟ ଅବତାର ମାନଙ୍କ ମଧ୍ୟରୁ ଶ୍ରୀରାମ ଅବତାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପ୍ରଭୁ ଶ୍ରୀରାମ ଥିଲେ ପରିପୂର୍ଣ୍ଣ ମାନବ। ତାଙ୍କ ପୂର୍ବ ଅବତାର ମାନେ ଯଥାକ୍ରମେ ମତ୍ସ୍ୟ, କତ୍ସ୍ୟ, ବରାହ, ନୃସିଂହ ସମ୍ପୂର୍ଣ୍ଣ ମନୁଷ୍ୟ ନଥିଲେ। ଇଭଲ୍ୟୁସନ ବା ବିବର୍ତ୍ତନ କ୍ରମରେ ବାମନ ଓ ପରଶୁରାମ ମାନବ ହେଲେ ହେଁ ତାଙ୍କର ଗୁଣ ଦୋଷ ଆମ ଆଗରେ ପରିଦୃଶ୍ୟ ହୋଇଯାଏ। ମାତ୍ର ପ୍ରଭୁ ଶ୍ରୀରାମ ଏସବୁରୁ ଉପରେ ଥିଲେ। ସେ ଥିଲେ ନିଆରା, ସେ ଥିଲେ ଭିନ୍ନ। ତାଙ୍କ ଜନ୍ମ ରହସ୍ୟ ଅନେକ, ଯାହା ବର୍ଣ୍ଣନା ଓ ସମୟ ସାପେକ୍ଷ ଅଟେ। ତାକୁ ଆମେ ସଂକ୍ଷେପରେ କହିପାରିବା ଯେ ଧର୍ମ ସ୍ଥାପନା, ଭକ୍ତର ମନୋକାମନା ପୂରଣ, ସାଧୁଜନ ସୁରକ୍ଷା, ପୃଥିବୀ ରକ୍ଷା ଇତ୍ୟାଦି ଇତ୍ୟାଦି ପାଇଁ ପ୍ରଭୁଙ୍କର ଜନ୍ମ ହେଇଥିଲା। ତେବେ ଜନ୍ମ କହିଲେ ତ ଭୁଲ ହବ, ପ୍ରଭୁ ପ୍ରକଟ ହେଇଥିଲେ ଏ କଥାଟି ଆମେ କହିପାରିବା, କାରଣ ପ୍ରଭୁ ଥିଲେ ଯଜ୍ଞଚରୁରୁ ସୃଷ୍ଟ। ସାଧାରଣ ପ୍ରକଟ ହେବାର ସମୟ ମଧ୍ୟ ତାଙ୍କର ସ୍ଥିରୀକୃତ ହେଇଥିଲା। ଯେମିତିକି ପ୍ରଭୁ ପ୍ରକଟ ହେବା ପାଇଁ ଏକ ବିଶେଷ ମୁହୂର୍ତ୍ତ ଆବଶ୍ୟକ ପଡ଼ିଥିଲା, ତାହା ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସ ଗ୍ରନ୍ଥରେ ଲେଖିଛନ୍ତି ସ୍ପଷ୍ଟ ଭାବରେ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା, ମଧ୍ୟ ଦିବସ ନା ଶୀତ ନା ଘାମା, ପାବନ କାଲ ଲୋକ ବିଶ୍ରାମ। ତେଣୁ ନବମୀ ତିଥି, ମଧୁମାସ, ବସନ୍ତ ଋତୁ, ଶୁକ୍ଳ ପକ୍ଷ, ଅଭିଜିତ ନକ୍ଷତ୍ର ଏବଂ ଦିବସର ମଧ୍ୟାହ୍ନରେ ପ୍ରଭୁ ପ୍ରକଟ ହେଇଥିଲେ। ପୁଣି କୁହାଯାଇଛି, ସୁର ସମୂହ ବିନତି କରି ପହଞ୍ଚେ ନିଜ ନିଜ ଧାମ, ଜଗନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶ୍ରାମ। ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ପ୍ରଭୁଙ୍କର ଭୂମା ରୂପ ଦେଖି, ବିଶାଳ ରୂପ ଦେଖି ମାତା କୌଶଲ୍ୟା ନିବେଦନ କଲେ, ହେ ପ୍ରଭୁ, ତୁମେ ତୁମର ଅଲୌକିକ ରୂପରେ ପ୍ରକଟ ହେଲେ ମୋ ପୁତ୍ର ବୋଲି ଲୋକେ ବିଶ୍ୱାସ କରିବେ ତ? ତେଣୁ ପ୍ରଭୁ କଣ କଲେ ନା, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କୁହାଗଲା, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ମନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। କହ ଦୁଇ କର ଜୋରି ଅସ୍ତୁତି ତୋରି କେହି ବିଧି କରଉ ଅନନ୍ତା, ମାୟା ଗୁଣ ଜ୍ଞାନ ଗୋତିତ ବେଦ ପୁରାଣ ଭନନ୍ତା। କରୁଣା ସୁଖ ସାଗର ସବ ଗୁଣ ଆଗର ଯେହି ଗାୱଇ ଶ୍ରୁତି ସନ୍ତା, ସୋ ମମ ହିତ ଲାଗି ଜନ ଅନୁରାଗୀ ଭୟଉ ପ୍ରକଟ ଶ୍ରୀକନ୍ତା। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ, ମମ ଉରସୁ ବାସି यह उपहासी सुनत धीर मति थिर ना रहे। उपजा जब ज्ञाना प्रभु मुस्काना, चरित बहुत विधि किन्न चहे, कही कथा सुहाई मात बुझाई जेहि प्रकार सुत प्रेम लाई। माता पुनि बोली सोमति डोली, तजहु तात यह रूपा, कि जे शिशुशिला यह प्रियशिला, यही सुख परम अनुपा। सुनि बचन सुजाना रोदन ठाना, हुई बालक सुर भूपा, यही चरित जे गावई हरिपद पावई, तेई न पड़ई भव कूपा। ମା କହିଲେ ଯେ ପୁତ୍ର, ତୁମେ ସାଧାରଣ ବାଳକ ରୂପ ଧାରଣ କର। ତେଣୁ ସୁନି ବଚନ ସୁଜାନା ରୋଦନ ଠାନା, ଶୁଣିଲେ ଏବଂ କ୍ରନ୍ଦନ କଲେ, ହୋଇ ବାଳକ ସୁର ଭୂପା, ଦେବତାମାନଙ୍କ ପାଇଁ ଯେ ଦୁର୍ଲଭ ପ୍ରଭୁ ସେ ବାଳକ ରୂପ ଗ୍ରହଣ କଲେ। ତେଣୁ ଏ ଚରିତ୍ରକୁ ଯେଉଁମାନେ ଗାୟନ କରିବେ, ଏ ସଂସାର ରୂପକ ଭବକୁ ଉପରେ ସେମାନେ କେବେ ହେଲେ ପଡ଼ିବେ ନାହିଁ ବୋଲି ଗୋସ୍ୱାମୀ ଭକ୍ତ ଶ୍ରେଷ୍ଠ ତୁଳସୀ ଦାସ ନିବେଦନ କରୁଛନ୍ତି। ଅର୍ଥାତ ଭକ୍ତିମତୀ ମାତାଙ୍କ ନିବେଦନରେ ବାଳକ ରୂପେ ହିଁ ପ୍ରଭୁ ରୋଦନ କଲେ ଓ ରାମ ଅବତାର ରୂପେ ପ୍ରଭୁ ପ୍ରକଟ ହେଲେ। ତାଙ୍କର ନାମକରଣରେ ମଧ୍ୟ ଅନେକ ସମୀଚୀନତା ଦେଖାଯାଏ। ଯେମିତିକି କୁହାଯାଇଛି, ଯୋ ଆନନ୍ଦ ସିନ୍ଧୁ ସୁଖ ରାସ, ସିଂ କରତେ ତ୍ରୈଲୋକ୍ୟ ସୁପାସ, ସୋ ସୁଖ ଧାମ ରାମ ଅସ ନାମା, ଅଖିଳ ଲୋକ ଦାୟକ ବିଶ୍ରାମ। ଅର୍ଥାତ ରାମ ହେଲେ ସୁଖର ସିନ୍ଧୁ, ଆନନ୍ଦର ସାଗର। ତେଣୁ ଆନନ୍ଦର ବିପରୀତ ବୋଧକ ଶବ୍ଦ ନିରାନନ୍ଦ, ଦୁଃଖ ନୁହେଁ। ତେଣୁ ସେ ଆନନ୍ଦର ସିନ୍ଧୁ ଅଟନ୍ତି ଏବଂ ସେ ସୁଖର ଧାମ ଅଟନ୍ତି। ତାଙ୍କ ନାମରେ ସୁଖ ଥାଏ। ତେଣୁ ବାସ୍ତବରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କ ପାଇଁ ଆନନ୍ଦଦାୟୀ। ବାଲ୍ୟକାଳରୁ ଆରମ୍ଭ କରି ଶିକ୍ଷା ଗ୍ରହଣ ବେଳେ ତାଙ୍କର ମହନୀୟତା ପ୍ରସ୍ଫୁଟିତ ହେଉଥିଲା। ପୂଜ୍ୟ ପୂଜାରେ ତାଙ୍କର ଯୋଉ ଶୃଙ୍ଖଳା, ତାର ଉଦାହରଣ ସହଜରେ ମିଳେ ନାହିଁ, ବିରଳ ଅଟେ। କୁହାଯାଇଛି, ପ୍ରାତ କାଲୁ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନାବଇ ମାଥା। ସକାଳୁ ଉଠି ମାତା ପିତା ଏବଂ ଗୁରୁଙ୍କ ପାଦରେ ସେ ପ୍ରଣାମ କରୁଥିଲେ। ସେଥିରେ ତ ଭଗବାନଙ୍କର ମୂର୍ତ୍ତିମନ୍ତ ପ୍ରତୀକ, ଭଗବାନଙ୍କର ଅବତାର, କିନ୍ତୁ ସେ ମଧ୍ୟ ପୂଜ୍ୟ ପୂଜାରେ ଶୃଙ୍ଖଳା ଦେଖାଇଥିଲେ। ଧନୁଷ ଯଜ୍ଞ ଓ ବିବାହ ମଧ୍ୟରେ ମଧ୍ୟ ତାଙ୍କର ମର୍ଯ୍ୟାଦା ଆଉ ବୀରତ୍ୱ ପ୍ରସ୍ଫୁଟିତ ହେଇଥିଲା। ପୃଥିବୀରେ ଯେତେ ମହାକାବ୍ୟ ରହିଛି, ଯେମିତିକି ଆମେ ନାମ ନେଉ ଇଲିଆଡ, ଓଡେସି ହୋମରଙ୍କର, ମହାଭାରତ ବ୍ୟାସଦେବଙ୍କର, ମାତ୍ର ରାମାୟଣରେ ଶ୍ରୀରାମ ବନବାସ ଭଳି ଟ୍ରାଜେଡି ବା ମହାନ ଦୁଃଖ ଗାଥା କେଉଁଠାରେ ହେଲେ ଦେଖିବାକୁ ମିଳେ। ନିଜସ୍ୱ ଅଧିକାରଭୁକ୍ତ ରାଜ୍ୟାଧିକାର ବା ଜ୍ୟେଷ୍ଠାଧିକାର, ଯାହାକୁ ଆମେ ଇଂରାଜୀରେ ପ୍ରାଇମୋଜେନିଚର ବୋଲି କହୁ, ବଡ଼ ପୁଅର ଅଧିକାର, କାହିଁକିନା ରାଜା ହେବାର ଅଧିକାର ତାଙ୍କର ହିଁ ଥିଲା, ତାହା ଥିଲେ ମଧ୍ୟ ବିମାତା କୈକେୟୀଙ୍କର ସୃଷ୍ଟ ଓ ପିତା ଦଶରଥଙ୍କର ସତ୍ୟବଚନ ରକ୍ଷାର ବାଧ୍ୟବାଧକତାର ଚାପକୁ ଏଡ଼ାଇ ଯିବା ପାଇଁ ତାଙ୍କ ପାଖରେ ସମର୍ଥନ, ଜନସମର୍ଥନ ଶକ୍ତି ଥିବା ସତ୍ତ୍ୱେ ମଧ୍ୟ ସେ ମାତାଙ୍କୁ ହସି ହସି କହିଲେ, ତାଙ୍କର ମାତା କୌଶଲ୍ୟାଙ୍କୁ, ପିତା ଦିନ୍ଧ ମୁହି କାନନ ରାଜୁ, ହେ ମାତା, ପିତା ମୋତେ ବନରାଜ୍ୟର ରାଜ୍ୟାଧିକାର ଦେଇଛନ୍ତି ଏବଂ ହସି ହସି ସେ ତୁଳିତଳ୍ପ ଶଯ୍ୟାରୁ ସନ୍ନ୍ୟାସୀ ବା ବୈରାଗୀର କଷାୟ ବେଶ ଧାରଣ ପୂର୍ବକ ପ୍ରସନ୍ନ ମନରେ ଅଯୋଧ୍ୟାରୁ ନିଷ୍କ୍ରମଣ ହେଇଥିଲେ। ଏ ନିଷ୍କ୍ରମଣ ପରବର୍ତ୍ତୀ କାଳରେ ଗୌତମ ବୁଦ୍ଧଙ୍କର ମହାଭିନିଷ୍କ୍ରମଣ ବା ଦି ଗ୍ରେଟ୍ ରିନନ୍ସିଏସନ ସହିତ ତୁଳନୀୟ ଅଟେ ଏବଂ ପୃଥିବୀର ଦୁଃଖାନ୍ତ ଦୃଶ୍ୟ ମଧ୍ୟରୁ ସର୍ବାଧିକ କରୁଣ ଅଟେ। ତୁଳସୀ ଦାସ ସେଇଥିପାଇଁ ଲେଖନ୍ତି ଯେ ପ୍ରଭୁଙ୍କର ମନରେ କେବେ ହେଲେ ଦୁଃଖ ନଥିଲା, ସଦାବେଳେ ତାଙ୍କ ମୁଖ ଆନନ୍ଦରେ ପ୍ରସ୍ଫୁଟିତ। ସେ କହିଲେ, ପ୍ରସନ୍ନତା ଜାନ ଗତାଭିସ୍ତେକ ତଥା ନା ମମ୍ଳେଚ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନ ମେ ସଦାସ୍ତୁଷ ମଞ୍ଜୁଲ ମଙ୍ଗଳ ପ୍ରଦା। ଗୀତାର ସ୍ଥିତ ପ୍ରଜ୍ଞ ପୁରୁଷ ପରି ବନବାସୀ ଜୀବନକୁ ଅଙ୍ଗୀକାର ପୂର୍ବକ ପ୍ରଭୁ, ଯେମିତି କୁହାଯାଇଛି, ଉତ୍ସବେ ନିରୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା, ସେଇଭଳି ତାଙ୍କର ଜୀବନକୁ ସେ ଆନନ୍ଦରେ ସ୍ଥିତ ପ୍ରଜ୍ଞ ଭଳି ଅଙ୍ଗୀକାର କଲେ ଦୁଃଖକୁ ଏବଂ ଅନେକଙ୍କୁ ନିଜର କଲେ। ଶୃଙ୍ଗବେରପୁରର ନିଷାଦ ରାଜଙ୍କ ସହିତ ବନ୍ଧୁତା, ନଦୀ ପାର ହେବା ଛଳରେ କୈବର୍ତ୍ତକୁ ନିର୍ମଳ ଭକ୍ତି ପ୍ରଦାନ, ସମାଜର ଅବହେଳିତ ବର୍ଗଙ୍କୁ ସାନ୍ନିଧ୍ୟ ଦେବା ପ୍ରଭୁଙ୍କ ମର୍ଯ୍ୟାଦାର ଗୋଟିଏ ଗୋଟିଏ ଉଦାହରଣ। ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ରାକ୍ଷସ ନିଧନର ପର୍ବ ତାଙ୍କର କୈଶୋର ଜୀବନରୁ ହିଁ ଆରମ୍ଭ ହୋଇଥିଲା, ବିଶ୍ୱାମିତ୍ର ତାଙ୍କୁ ଯେତେବେଳେ ଯଜ୍ଞ ରକ୍ଷା କରିବା ପାଇଁ ନେଇଥିଲେ। ପୁନର୍ବାର ଯେତେବେଳେ ସେ ବନଗମନ କଲେ, ତାହା ଏକ ବୃହତ୍ତର ସ୍ତରରେ କାର୍ଯ୍ୟକାରୀ ହେଲା। ପ୍ରଭୁଙ୍କର ବ୍ୟବହାରରେ ସମାନତା ସବୁଠାରେ ପରିଲକ୍ଷିତ ହୁଏ। ସୁବିଧା ପାଇବା ଯୋଗୁଁ ପ୍ରଭୁ ମହାବଳଶାଳୀ ବାଳିର ସହଯୋଗ କେବେ ହେଲେ ନେଇନଥିଲେ। ସେ ଚାହିଁଥିଲେ ବାଳିର ସହଯୋଗ ନେଇଥିଲେ ରାବଣକୁ ଅଚିରେ ପରାସ୍ତ କରିପାରିଥାନ୍ତେ ନା, ସିଏ ନେଇଥିଲେ ନିଷ୍ପେଷିତ ସୁଗ୍ରୀବର ସହାୟତା ଏବଂ ତାଙ୍କୁ ମଧ୍ୟ ସହଯୋଗ କଲେ। ଏବଂ ଲକ୍ଷ୍ମଣ ଯେତେବେଳେ ପଚାରିଲେ, ପ୍ରଭୁ ଆପଣଙ୍କର କାମ ତ ଗୁରୁତ୍ୱପୂର୍ଣ୍ଣ, ସୁଗ୍ରୀବଙ୍କ କାମ ତ ପରେ ହେଇଥାନ୍ତା, ସେ ସେତେବେଳେ କହିଲେ ଯେ ଦୁଃଖ ସମୟରେ ମିତ୍ରକୁ ଆମେ ପ୍ରଥମେ ସାହଚର୍ଯ୍ୟ ଦେବା ଏବଂ ନିଜର ଦୁଃଖ ପାହାଡ଼ ପରି ହେଲେ ମଧ୍ୟ ତାକୁ ଆମେ ଧୂଳି ଭଳି ମାନିବା ଏବଂ ମିତ୍ରର ଦୁଃଖ ଯଦି ଧୂଳି ଭଳି ହୁଏ ତାକୁ ଆମେ ପାହାଡ଼ ଭଳି ମାନିବା, ତାହାହେଲେ ମିତ୍ରତା ରକ୍ଷା ହେଇପାରିବ। ନିଜ ଦୁଃଖ ଗିରି ସମରଜ କରି ଜାନା ମିତ୍ରକ ଦୁଃଖର ଗିରି ସମାନ। ତେଣୁ ବିରାଟ ବାନର ଏବଂ ଭଲ୍ଲୁକମାନଙ୍କୁ ସାହଚର୍ଯ୍ୟ ଦେଇ ସେ ପ୍ରମାଣ କରିଦେଲେ ନେତୃତ୍ୱ କିପରି ଦିଆ ହୁଏ, what is the leadership quality। ତେଣୁ କୁହାଯାଏ, ପ୍ରଭୁ ତରୁତର କପିଡାର ପର ତେକିଏ ଆପୁ ସମାନ, ତୁଳସୀ କହୁନ ରାମ ସେ ସାହିବ ଶୀଲ ନିଧାନ। ଆମେ ଜାଣିଛେ ଅଫିସର ଉପରେ ବସନ୍ତି ଏବଂ ଅଧସ୍ତନ କର୍ମଚାରୀ ନିମ୍ନରେ ବସନ୍ତି। ବଡ଼ ଚୌକିରେ ବଡ଼ ଅଫିସର ବସନ୍ତି ଏବଂ ଛୋଟିଆ ବେଞ୍ଚରେ ଅଧସ୍ତନ କର୍ମଚାରୀ ବସନ୍ତି। କିନ୍ତୁ ପ୍ରଭୁଙ୍କ କ୍ଷେତ୍ରରେ ଓଲଟା, କପିମାନେ ଗଛ ଉପରେ ଏବଂ ପ୍ରଭୁ ଗଛ ତଳେ ବସୁଥିଲେ। ଯୁଦ୍ଧ କ୍ଷେତ୍ରରେ ନିଜର ପରମ ଶତ୍ରୁ ରାବଣକୁ ମଧ୍ୟ ନିରସ୍ତ୍ର ଦେଖି ତାକୁ ପୁନର୍ବାର ପ୍ରସ୍ତୁତ ହେଇ ଆସିବା ପାଇଁ ସେ ସମୟ ଦେଲେ। ଏଇଥିରୁ ତାଙ୍କର ଆବଣ୍ଟିତ ନ୍ୟାୟ ବା ଯାହାକୁ ଇଂରାଜୀରେ ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ କହନ୍ତି, ତାହା ମଧ୍ୟ ସହଜରେ ଅନୁମେୟ। ପବନ ପୁତ୍ର ହନୁମାନଙ୍କର ଲଙ୍କା ଯାତ୍ରା ଓ ଜାନକୀଙ୍କୁ ଠାବ ତଥା ଲଙ୍କା ଦହନରେ ଅତ୍ୟଧିକ ଗଦଗଦ ପ୍ରଭୁ ନିଜ ସେବକ ହନୁମାନଙ୍କୁ ନିଜର କୃତଜ୍ଞତା ପ୍ରକଟ କଲେ ଏବଂ ସେ କହିଲେ ଯେ ହନୁମାନ, ମୁଁ କିପରି ତୁମର ଉପକାର ପରିଶୋଧ କରିବି? ସେଇଥିରୁ ତାଙ୍କର ଗ୍ରେଟଫୁଲନେସ୍ ପ୍ରମାଣିତ ହୁଏ, ତାଙ୍କର କୃତଜ୍ଞତା ପ୍ରମାଣିତ ହୁଏ। ମାଲିକ ଓ ନୌକର ସମ୍ପର୍କରେ କୃତଜ୍ଞତା ଆଜିକାଲି ବହୁତ ବିରଳ। ବ୍ୟକ୍ତିଗତ ଓ ଭାବଗତ ସ୍ତରରେ ନିଜ ପତ୍ନୀ ସୀତାଙ୍କ ଠାରେ ଦୃଢ଼ ବିଶ୍ୱାସ ଓ ଭରସା ଥିଲେ ମଧ୍ୟ ଜଣେ ଜନପ୍ରିୟ ଶାସକ ଠାରେ ଥିବା ଜନମତର ଆଦର ତାଙ୍କୁ ସୀତାଙ୍କୁ ଅଗ୍ନି ପରୀକ୍ଷା ପାଇଁ ପ୍ରେରିତ କଲା ଓ ସେହି ପବ୍ଲିକ ଓପିନିଅନ ବା ଜନମତ ଯୋଗୁଁ ସେ ସୀତାଙ୍କୁ ପରିତ୍ୟାଗ କରିଥିଲେ। ବାଲ୍ମୀକି ଆଶ୍ରମରେ ତାଙ୍କୁ ସେ ସ୍ଥାନିତ କରିଥିଲେ। ତାତ୍କାଳିକ ସମାଜରେ ରାଜତନ୍ତ୍ର, ସ୍ୱୈରତନ୍ତ୍ର ବା ଅଟୋକ୍ରାଟିକ ମୋନାର୍କି ଥିଲେ ମଧ୍ୟ ପ୍ରତି ପଦକ୍ଷେପରେ ସେ ଜଣେ ଜନପ୍ରିୟ ସେବକ ରାଜା ରୂପେ ନିଜର କର୍ତ୍ତବ୍ୟର ପରିପାଳନ କରିଥିଲେ। ଏପରିକି ସେ freedom of speech and expression, ଯାହାକି ଆମ ଭାରତୀୟ ସମ୍ବିଧାନରେ ଅଧୁନାତନ ଧାରା 19ରେ ଉଲ୍ଲିଖିତ ଅଛି, ସେ ନିଜର ଜନତାଙ୍କୁ କହିଥିଲେ, ଯୋଉ ଅନୀତି କଛୁ ଭାଷେ ଭାଇ, ତୋ ମୋହୁ ବର ଯୋଉ ଭୟ ବିଶ୍ରାଏ। ଯଦି ମୁଁ କୌଣସି ଅନୀତି ପ୍ରକାର କଥା କହେ, ତାହେଲେ ହେ ଜନପ୍ରିୟ ପ୍ରଜାଗଣ, ହେ ମୋର ପ୍ରିୟ ପ୍ରଜାଗଣ, ମୁଁ ଆପଣମାନଙ୍କୁ ପୁନର୍ବାର ସଚେତନ କରିଦେଉଛି, ଆପଣମାନେ ମଧ୍ୟ ମୋତେ ଭର୍ତ୍ସନା କରିପାରିବେ ଏବଂ ମୋର ସମାଲୋଚନା କରିପାରିବେ। ଏପରି ବ୍ୟକ୍ତିତ୍ୱର ଅଧିକାରୀ ଭଗବାନ ଶ୍ରୀରାମ ନିଜ ଜୀବନଯାପନ ଶୈଳୀ ଦ୍ୱାରା ଅନ୍ୟକୁ ଅନୁପ୍ରେରିତ କରିଥିଲେ। କୁହାଯାଏ, examples are better than precept। ତେଣୁ ଉଦାହରଣୀୟ ଜୀବନଶୈଳୀ ପାଇଁ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭାବେ ଆଖ୍ୟାପ୍ରାପ୍ତ କରିଅଛନ୍ତି। ଭାରତର ଜାତୀୟ ଚେତନାରେ ମହାପ୍ରଭୁ ଶ୍ରୀରାମ ଏକ ଧ୍ରୁବ ନକ୍ଷତ୍ର ସଦୃଶ, ଯିଏକି ସଦା ଜନତାଙ୍କର ଦିଗବାରେଣୀ ଓ ଆଦର୍ଶର ମାନଦଣ୍ଡ ସଦୃଶ ଦୃପ୍ତ ଭାବରେ ଦଣ୍ଡାୟମାନ। ପ୍ରତି ପିତା ଖୋଜେ ଶ୍ରୀରାମଙ୍କ ପରି ସନ୍ତାନ, ପତ୍ନୀ ଖୋଜେ ଶ୍ରୀରାମଙ୍କ ପରି ପତି, ଭାଇ ଖୋଜେ ରାମ ପରି ଭାଇ, ପୁତ୍ର ଖୋଜେ ଶ୍ରୀରାମଙ୍କ ପରି ପିତା ଓ ସର୍ବୋପରି ପ୍ରଜା ଖୋଜେ ଶ୍ରୀରାମଙ୍କ ପରି ରାଜା, ରାମ ରାଜା। ସେଇଥିପାଇଁ ଦେଶର ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କର ଆଦର୍ଶ ଥିଲା ରାମ ରାଜ୍ୟ। ସେ ରାମ ରାଜ୍ୟର ସ୍ୱରୂପ କିପରି ଥିଲା, ତାକୁ ଆମେ ତୁଳସୀ ଦାସଙ୍କର ରାମଚରିତ ମାନସ ଗ୍ରନ୍ଥରୁ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିପାରୁ। ସେ ବର୍ଣ୍ଣନା କରିଥିଲେ, "ରାମ ରାଜ ବୈଠେ ତ୍ରିଲୋକା, ହରଷିତ ଭୟେ ଗୟେ ସବ ଶୋକା।" ଲୋକମାନଙ୍କର କୌଣସି ଶୋକ ନଥିଲା। "ବୈରୁ ନା କର କାହୁ ସନ କୋଇ, ରାମ ପ୍ରତାପ ବିଷମତା ଖୋଇ।" କେହି କାହା ସହିତ ବୈର କରୁନଥିଲେ ଏବଂ ବିଷମତା ଆଦୌ ବିଦ୍ୟମାନ ନଥିଲା। "ବର୍ଣ୍ଣାଶ୍ରମ ନିଜ ନିଜ ଧର୍ମ ନିରତ ବେଦ ପଥ ଲୋଗ, ଚଲହି ସଦା ପାଓ ଏହି ସୁଖ ହି ନହିଁ ଭୟ ଶୋକ ନ ରୋଗ।" ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ଏବଂ ବୈଦିକ ମତକୁ ଅବଲମ୍ବନ କରୁଥିଲେ, ଯାହାକି ସେ ସମୟର କାର୍ଯ୍ୟପନ୍ଥା ଥିଲା ଏବଂ ସମସ୍ତେ ସୁଖ ହିଁ ପ୍ରାପ୍ତ କରୁଥିଲେ। କେହି ଭୟ କିମ୍ବା ଶୋକ ବା ରୋଗରେ ପୀଡ଼ିତ ନଥିଲେ। "ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନାହିଁ କାହୁ ହି ବ୍ୟାପା।" ରାମ ରାଜ୍ୟରେ ଶାରୀରିକ ଏବଂ ଦୈବଗତ ଏବଂ ଭୌତିକ ଏସବୁ ଯନ୍ତ୍ରଣା କାହା ପାଖରେ ବିଶେଷ ଭାବରେ ନଥିଲା। "ସହି ପରସ୍ପର ପ୍ରୀତି, ଚଲହି ସ୍ୱଧର୍ମ ନିରତ ଶ୍ରୁତି ନୀତି।" ଅର୍ଥାତ୍ ଶ୍ରୁତି ନୀତି ଅନୁସାରେ ସମସ୍ତ ଲୋକମାନେ ପରସ୍ପରକୁ ଭଲ ପାଉଥିଲେ ଏବଂ ପରସ୍ପର ପ୍ରୀତି କରି ଚଳୁଥିଲେ। "ଚାରିଉ ଚରଣ ଧର୍ମ ଜଗ ମାଇ, ପୁରୀ ରହା ସପନ ହିଁ ଅଘ ନାହିଁ। ରାମ ଭଗତି ରତ ନରରୁ ନାରୀ, ସକଲ ପରମ ଗତି କେ ଅଧିକାରୀ। ଅଳ୍ପ ମୃତ୍ୟୁ ନାହିଁ କଉନି ହିଁ ପୀରା, ସବ ସୁନ୍ଦର ସବ ବୀର ଯଶ ଲୀଳା। ନହିଁ ଦରିଦ୍ର କୋଉ ଦୁଃଖୀ ନା ଦୀନା, ନହିଁ କୋଇ ଅବୁଧ ଲକ୍ଷଣ ହୀନ।" ତେବେ ସମସ୍ତ ପରିପୂର୍ଣ୍ଣତା ସେଠାରେ ବିଦ୍ୟମାନ ଥିଲା ଲୋକଙ୍କ ପାଖରେ। କାହାର ଅକାଳ ମୃତ୍ୟୁ ନଥିଲା, କେହି ଗରିବ ନଥିଲେ, କାହା ସହିତ କାହାର ବୈର ନଥିଲା। "ସବ ନିଦର୍ଭ ଧର୍ମରତ ପୁନି, ନର ଅରୁ ନାରୀ ଚତୁର ସବ ଗୁନି। ସବ ଗୁଣଜ୍ଞ ପଣ୍ଡିତ ସବ ଜ୍ଞାନୀ, ସବ କୃତଜ୍ଞ ନାହିଁ କପଟ ସୟାନୀ।" ତେଣୁ କାହାର କପଟ ନଥିଲା, କାହାର ଦମ୍ଭ ନଥିଲା ଓ ସର୍ବୋପରି "ରାମ ରାଜ ନ ଭଗେଶ ସୁନୁ, ସଚରାଚର ଜଗ ମାହି। କାଲ କର୍ମ ଶୁଭାୟ ଗୁଣକୃତ, ଦୁଃଖ କାହୁ ହିଁ ନାହିଁ।" କେହି ଦୁଃଖ ପ୍ରାପ୍ତ କରୁନଥିଲେ ଏବଂ ସମସ୍ତେ ନିଜ ନିଜର ଆସାଇନ୍ଡ ଡ୍ୟୁଟିଜ୍ ବା ସେମାନଙ୍କୁ ପ୍ରଦାନ କରାଯାଉଥିବା କର୍ମ ସମ୍ପାଦନ କରୁଥିଲେ। ତେଣୁ ଅତଏବ ଏସବୁ ଥିଲା ରାମରାଜ୍ୟର ସୁଗୁଣ। ଯଦି ରାମରାଜ୍ୟର ସୁଗୁଣକୁ ଆମେ ଆମ ସମୟର ମାପଦଣ୍ଡରେ ବା ଆମ ସମୟର ମାନଦଣ୍ଡରେ ଆମେ ମାପିବା, ତେବେ ଆମେ ଏଥିରୁ ସ୍ପଷ୍ଟ ନିଷ୍କର୍ଷରେ ପହଞ୍ଚିବା ଯେ we have a miles to go। ଆମକୁ ଆହୁରି ଅନେକ ରାସ୍ତା ପାର ହେବା ପାଇଁ ପଡ଼ିବ। ତେବେ ଯାତ୍ରୀର ଯାତ୍ରା ହିଁ ତାର କର୍ତ୍ତବ୍ୟ ଓ ନ୍ୟାୟରେ ଚାଲିବା। ଅତଏବ ରାମରାଜ୍ୟ ପାଇଁ ଚରମ ଲକ୍ଷ୍ୟରେ ଆମେ ସଦାବେଳେ ଧାବମାନ ହେବା, ଯେମିତିକି କୁହାଯାଇଛି, "जिंदगी के साथ भी, जिंदगी के बाद भी।" କାରଣ ରାମ ନାମ ହିଁ ଜୀବନରେ ଧ୍ୟେୟ ଅଟେ ଏବଂ ମୃତ୍ୟୁ ସମୟରେ ମଧ୍ୟ राम नाम सत्य है, हरि नाम सत्य है। ସୁତରାଂ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାଭାରତୀୟ ଚେତନାରେ ସନ୍ନିବିଷ୍ଟ। ସେ ଆମ ଜୀବନକୁ ଅନେକ ରୂପେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଞ୍ଚାଳିତ କରନ୍ତି। ତେଣୁ ଆଜିର ଯେଉଁ ପବିତ୍ର ଦିବସ ଅଗଷ୍ଟ 5, 2020ରେ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ସମ୍ପାଦିତ ହେଇସାରିଛି। ତେବେ କୁହାଯାଇଛି, ଇତିହାସ ମଧ୍ୟ ବେଳେ ବେଳେ କଡ଼ ଲେଉଟାଏ। ଆଜି ଇତିହାସ କଡ଼ ଲେଉଟେଇଛି। History repeats itself। Shriram ଜନ୍ମଭୂମି ଓ ମନ୍ଦିର ନିର୍ମାଣ ଆନ୍ଦୋଳନର ସୁଦୀର୍ଘ କାର୍ଯ୍ୟଧାରା ସର୍ବଶେଷରେ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ପ୍ରେରଣାରେ ସମାପ୍ତ ହେଇଛି। ଏହା ପ୍ରମାଣିତ କରିଛି, ସର୍ବଧର୍ମ ସମନ୍ୱୟର ଦେଶ ଭାରତବର୍ଷରେ ଶ୍ରୀରାମ ଏକ ଧର୍ମ, ଏକ ମତବାଦରୁ ଉର୍ଦ୍ଧ୍ୱ। ତାଙ୍କର ଧର୍ମ ମାନବ ଧର୍ମ। ଏଣୁ କୁହାଯାଇପାରିବ, ଯେତେ ଦିନ ଯାଏଁ ଧରାବକ୍ଷରେ ମାନବ ସଭ୍ୟତା ରହିଥିବ, ପ୍ରଭୁ ଶ୍ରୀରାମଙ୍କ ବିନୟଶ୍ରୀ, ସଦାଚାର, ମର୍ଯ୍ୟାଦା ଲୋକମୁଖରେ ଗୁଞ୍ଜରିତ ହେଉଥିବ। ପିତାମାତାଙ୍କର ସେବା ଓ ପିତୃସତ୍ୟ ପାଳନ ପାଇଁ ନିଜର ସୁଖକୁ ଜଳାଞ୍ଜଳି ଦେଇ ତ୍ୟାଗ ଦ୍ୱାରା ଅମୃତତ୍ୱ ପ୍ରାପ୍ତ କରିବା ସମ୍ଭବ। ତ୍ୟାଗ ନେଇକି ଅମୃତତ୍ୱ ମାନସୁ ବା ତ୍ୟାଗରେ ହିଁ ଅମୃତତ୍ୱ ରହିଛି, ଏହି ବାର୍ତ୍ତା ମାନବ ସମାଜକୁ ସଦାବେଳେ ପ୍ରେରଣା ଦେଉଥିବ, ଏହି ଆଶା ଓ ବିଶ୍ୱାସର ସହିତ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟକୁ ସାଙ୍ଗ କରୁଛି। ସିଆବର ରାମଚନ୍ଦ୍ର କି ଜୟ।